ଜୟ ଗୁରୁ। ଜୟ ଗୁରୁ। 25 ତାରିଖ କଣ? 25 ତାରିଖ କଣ? ଏ ସବୁ ପିଲାମାନେ ଏଇଠିକି ଆସ। ଏଇ ସମସ୍ତେ ଠିଆ ହୁଅ। ଜାନୁଆରୀ 25 ତାରିଖ କଣ ନା, ଜାନୁଆରୀ 25 ତାରିଖ ଆମର ଆଚାର୍ଯ୍ୟ ଦେବ ଚାହିଁଛନ୍ତି ଯେ ଭଦ୍ରକ ଜିଲ୍ଲାର ସମସ୍ତ ଗୁରୁ ଭାଇ ଆଉ ମା ମାନେ ମିଳିତ ଭାବରେ ଏକ ବିରାଟ ମହୋତ୍ସବର ଆୟୋଜନ କରିବା ପାଇଁ ଚାହିଁଛନ୍ତି ଏବଂ ଆଚାର୍ଯ୍ୟ ଦେବ ଦୟାକରି ଏଇ ଉତ୍ସବର ନାମକରଣ ମଧ୍ୟ କରିଛନ୍ତି ଧୃତି ସନ୍ଦୀପନ। ତ ତମେ ମାନେ ଜାଣିଛ, ଧୃତି ସନ୍ଦୀପନାର ଅର୍ଥ ହଉଛି, ଧୃତି ଅର୍ଥ ଯେ ଧୈର୍ଯ୍ୟ, ସହନଶୀଳତା ଏବଂ ସନ୍ଦୀପନାର ଅର୍ଥ ହଉଛି ନିଜ ଭିତରେ ଉଦ୍ଦୀପ୍ତ କରିବା, ଜାଗ୍ରତ କରାଇବା। ହଁ, ସନ୍ଦୀପନା ଉତ୍ସବ କେଉଁଠାରେ ପାଳନ କରାହବ ନା, ଆମ ଭଦ୍ରକ ଜିଲ୍ଲାର ଏକ ବିରାଟ ସାତ ଭଉଣୀ ଠାରେ ଏକ ବିରାଟ ପଡିଆରେ ତାହା ପାଳନ କରାଯିବ ଏଇ ମହାମହୋତ୍ସବ। ହଁ, ତମେ ମାନେ ସମସ୍ତେ ଯିବ ଏବଂ ସେଠାରେ ଯାଇ ତୁମେ ମାନେ ନାଚିବ, ଗାଇବ, ବୁଲିବ, ଖୁବ ମଜା କରିବ ଏବଂ ଏଇ ସ୍ୱେଚ୍ଛାସେବକର କାମ ମଧ୍ୟ ତୁମେ ମାନେ କରିବ। କିନ୍ତୁ ସେଠାକୁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟେ କାମ କରିବାକୁ ପଡିବ ଯେ ଆମେ ସମସ୍ତେ ଘରେ ଘରେ ବୁଲି ଏଇ ଯୋଉ ନିମନ୍ତ୍ରଣ ପତ୍ର ଆସିଛି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବା। ସେ କାମ ଆମେ ସମସ୍ତେ ମିଳିତ ଭାବରେ କରିବା। ତାହେଲେ ବର୍ତ୍ତମାନ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି ଯେ ଆପଣମାନେ ନିଶ୍ଚିତ ଭାବରେ ଜାନୁଆରୀ 25 ତାରିଖ ସାତ ଭଉଣୀ ପଡ଼ିଆରେ ଉପସ୍ଥିତ ରହିବେ ଏବଂ ଜୀବନ୍ତ ଈଶ୍ୱରଙ୍କର ଲୀଳାକୁ ଉପଭୋଗ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ନିଶ୍ଚିତ ଭାବେ ଏଇ ମହାମହୋତ୍ସବକୁ ସୁନ୍ଦର ଏବଂ ସାଫଲ୍ୟ କରିବା ପାଇଁ ନିଶ୍ଚିତ ଭାବେ ଆସିବେ। ନିମନ୍ତ୍ରଣ ରହିଲା। ଦେଖା ହବ ସାତ ଭଉଣୀ ପଡ଼ିଆରେ।